ଆଗରୁ ଚାକିରିଆଙ୍କୁ 60 ବର୍ଷ ହେଲେ ଅବସରକାଳୀନ ଭତ୍ତା ବା ପେନ୍ସନ୍ ମିଳୁଥିଲା। ହେଲେ ସମ୍ପ୍ରତି ଏହି ପେନ୍ସନ୍ ସୁବିଧାକୁ ଅନେକାଂଶରେ ହଟେଇ ଦିଆଯାଇଛି। କିନ୍ତୁ ଏବେ ଚିନ୍ତା କରାଯାଉଛି ସତାୟୁ ଗଛଗୁଡ଼ିକୁ ପେନ୍ସନ୍ ସ୍କିମ୍ରେ ସାମିଲ କରିବାକୁ, ମାନେ ମଣିଷମାନଙ୍କ ଭଳି ଗଛଗୁଡ଼ିକ ବି ପେନ୍ସନ୍ ପାଇବେ। ଦଶ କି 20 ଟଙ୍କା ନୁହେଁ, ମାସକୁ ଏକାବେଳେ 400 ଟଙ୍କା। ବୃକ୍ଷରାଜିର ସଂରକ୍ଷଣ ପାଇଁ ବିହାର ସରକାର ଏଭଳି ଅଭିନବ ଯୋଜନା ଆରମ୍ଭ କରିଛନ୍ତି। 100 ବର୍ଷ ପୂରିଯାଇଥିବା ଗଛଗୁଡ଼ିକୁ ଠାବ କରି ଏହାର ସୁରକ୍ଷା ପାଇଁ ଏହି ପେନ୍ସନ୍ ବ୍ୟବସ୍ଥା ଲାଗୁ କରାଯାଇଛି। ଏହି ପେନ୍ସନ୍ ପଇସାରେ ଗଛ ମୂଳରୁ ଅଳିଆ ସଫା ହେବ, ମାଟି ବନ୍ଧେଇ କରି ଆବଶ୍ୟକ ରକ୍ଷଣାବେକ୍ଷଣ କରାଯିବ, ଔଷଧ ସିଞ୍ଚନ ଓ ଇଟାବାଡ଼ ଦିଆଯିବା କାମ ମଧ୍ୟ କରାଯିବ। ଏଭଳି ସତାୟୁ ଗଛଗୁଡ଼ିକ ଉକ୍ତ ଅଞ୍ଚଳର ସଂରକ୍ଷକ ବୋଲି ଚିନ୍ତା କରାଯାଇ ସେମାନଙ୍କୁ ସୁରକ୍ଷା ଦେବାକୁ ଏଭଳି ଯୋଜନା ଆରମ୍ଭ ହୋଇଛି, ଯାହାର ସରକାରୀ ନାଁ ରହିଛି ଗାର୍ଡିଆନ୍ ଟ୍ରି ପେନ୍ସନ୍ ସ୍କିମ୍। ବିହାର ସରକାରଙ୍କ ଏହି ଯୋଜନାରେ ବର୍ତ୍ତମାନ ସୁଦ୍ଧା 10,837 ପୁରୁଣା ସତାୟୁ ଗଛ ଚିହ୍ନଟ ହୋଇଛି, ଯେଉଁଥିରେ ରହିଛି ବର, ଓସ୍ତ, ଆମ୍ବ, ପଣସ, ଜାମୁ ଓ ନିମ୍ବ ଭଳି ପ୍ରଜାତିର ଗଛ। ଏହି ଗଛଗୁଡ଼ିକୁ ଗାଁ କମିଟି ମାଧ୍ୟମରେ ସୁରକ୍ଷିତ ରଖିବାକୁ ଗୋଷ୍ଠୀଗତ ଭାବେ ଟଙ୍କା ଦିଆଯାଉଛି ବୋଲି ଜଣେ ପ୍ରଶାସନିକ ଅଧିକାରୀ କହିଛନ୍ତି। ଏହି ଟଙ୍କା ଠିକ୍ ବାଟରେ ଖର୍ଚ୍ଚ ହେଉଛି କି ନାହିଁ ସେ ବାବଦରେ ଯାଞ୍ଚ କରିବ ଡିଆର୍ଡିଏ। ପ୍ରାଥମିକ ସ୍ତରରେ ଏହି କାର୍ଯ୍ୟକ୍ରମ ପାଇଁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ 10 ଲକ୍ଷ ଟଙ୍କା ପ୍ରଦାନ କରିଛି। ଆମ ରାଜ୍ୟ ସରକାର ମଧ୍ୟ ଯଦି ଏଭଳି ଯୋଜନା କରନ୍ତେ ତାହେଲେ କେମିତି ହୁଅନ୍ତା, ଭିଡିଓ ଡେସ୍କ୍ରିପ୍ସନରେ ଲେଖିଲେ ଭଲ ହୁଅନ୍ତା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।